ନିରଞ୍ଜନ ବାବୁ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଏତେ ଦିନର ସମ୍ପର୍କକୁ ଆପଣ କାଟିଛନ୍ତି, ଅନ୍ୟପଟେ ନବୀନଙ୍କ ଦବଦବା ନବୀନଙ୍କ ଗଡ଼ ଭାଙ୍ଗିବା ପାଇଁ ଆପଣ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି। ଯେ ଦୁଇ ଦୁଇ ଥର ମୁଁ ବିଧାନସଭାକୁ ଯାଇଛି ଏବଂ ରାମକୃଷ୍ଣ ପଟ୍ଟନାୟକ କୁମୁଦିନୀ ଭଟ୍ଟନାୟକ ଭଳି ଲୋକଙ୍କୁ ମୁଁ ପରାସ୍ତ କରିଛି। ଇଲେକ୍ସନ୍ କୌଶଳ ଆମେ ବହୁତ ପିଲାରୁ ଜାଣିଛୁ ଏବଂ ପିଲାରୁ ରାଜନୀତି କରୁଛୁ, ରାଜନୀତି କୌଶଳ ଆମକୁ ଭଲ ଭାବେ ଜଣା। ମୁଁ ଦୀର୍ଘ 40 ବର୍ଷ ଧରି ଗୋଟିଏ ଦଳରେ ରହିଲି, ବିଜୁ ଜନତା ଦଳ ବିଜୁବାବୁଙ୍କ ସାଙ୍ଗରେ ଏବଂ ନବୀନ ବାବୁଙ୍କ ସଳେ ନବୀନ ବାବୁଙ୍କ ସହିତ 15 ବର୍ଷ ମୁଁ କାମ କରିବାକୁ ସୁଯୋଗ ମିଳିଛି। ତାଙ୍କର ଦୟା ଥିଲା ମୁଁ ବିଧାୟକ ହୋଇଥିଲି, ଜନସାଧାରଣଙ୍କର ବି ଦୟା ଥିଲା। ବର୍ତ୍ତମାନ ମୁଁ ଦୁଇ ଦୁଇ ଥର ବିଧାୟକ ହେଲା ପରେ ତୃତୀୟ ଥର ବେଳେ ମୋର ସ୍ୱାସ୍ଥ୍ୟର କିଛି ସ୍ୱାସ୍ଥ୍ୟ ଖରାପ ହେଲା, ମୋର ହାର୍ଟ ଅପରେସନ୍ ହେଲା। ସେତେବେଳେ ଭାବିଲେ କି ନବୀନ ବାବୁ ମୁଁ ଆଉ ଇଲେକ୍ସନକୁ ମୁକାବିଲା କରିପାରିବି ନାହିଁ, ଇଲେକ୍ସନରେ ଲଢ଼େଇ କରିପାରିବି ନାହିଁ ବୋଲି ସେ ମୋତେ ବୁଝେଇ ସୁଝେଇ ମୋତେ ଟିକେଟ୍ ଦେଇନଥିଲେ 14ରୁ 19, କିନ୍ତୁ ଖଟାଇବାରେ କମ୍ ନଥିଲେ। ଗଜପତି ଜିଲ୍ଲା, କନ୍ଧମାଳ ଜିଲ୍ଲା ଶୀତ କାକରରେ ଚାକର ନୌକର ଭଳି ମୁଁ ବର୍ଷ ବର୍ଷ ଖଟିଲି। ମୋ ସ୍ୱାସ୍ଥ୍ୟ ବର୍ତ୍ତମାନ କୌଣସି ଅସୁବିଧା ନାହିଁ, ଚାଲିବା ପାଇଁ, ବୁଲିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ। ଯଦି ମୋର ସ୍ୱାସ୍ଥ୍ୟ ଖରାପ ମୁଁ ଏତେ ବଡ଼ ପ୍ରକୃତି ଆଜି ମୁକାବିଲା କରିବା ପାଇଁ କାହିଁ ବାହାରିଛି। ମୁଁ ବହୁତ ବିନୟ ହୋଇ ତାଙ୍କୁ ଟିକେଟ୍ ପାଇଁ ବୋଲି ନିବେଦନ କରିଥିଲି ଏବଂ ଗୋଟିଏ କଥା ଅନୁରୋଧ କରିଥିଲି ଯେ ଏଭଳି ଗୋଟେ ଭସ୍ମାସୁରକୁ ଆପଣ ଟିକେଟ୍ ଦିଅନ୍ତୁନି, ଯଦି କାହାକୁ ଟିକେଟ୍ ପରିବର୍ତ୍ତନ କରିବେ ତାହେଲେ ଆମେ ନିଶ୍ଚିତ ଭାବେ ତାକୁ ଶପଥ କରିବୁ ଏବଂ ତାକୁ ବହୁତ ଭୋଟରେ ଜିତେଇବୁ। କାହିଁକିନା ଏଭଳି ଏକ ମଦୁଆ MLA ଏ ଅଞ୍ଚଳକୁ ମଦରେ ଭସେଇ ଦେଇକରି ଏ ଅଞ୍ଚଳରେ ସମସ୍ତ ଯୁବ ସମାଜକୁ ମଦୁଆ କରିବାରେ, ଏ ଅଞ୍ଚଳରେ କୌଣସି ବିକାଶ କାର୍ଯ୍ୟ ନ ହୋଇଥିବା ଗୋଟେ MLA ତାକୁ ଆମେ ଚାହୁଁନୁ। ଆପଣ ବିଶ୍ୱାସ କରିବେନି, ଏ ଅଞ୍ଚଳର ମେଡ଼ିକାଲ ହେଉଛି ଗୋଟିଏ, ଆପଣମାନଙ୍କର ପୋଲସରା ମେଡ଼ିକାଲରେ ଗୋଟିଏ ଡାକ୍ତର ନାହିଁ। ଏତେ ବଡ଼ NHC ଅଛି, ଏତେ ପଞ୍ଚାୟତ ଅଛି, ପିଇବା ପାଣି ଯଦି ପାଇଲେନି କେଉଁ ୱାର୍ଡ଼ କେଉଁ ପଞ୍ଚାୟତ, ତାକୁ ଅଭିଯୋଗ କରିବା ପାଇଁ ଜଣେ ଅଫିସର କିଏ ନାହାନ୍ତି, ଆସିଷ୍ଟାଣ୍ଟ ଜଣେ ନାହାନ୍ତି କି ଜେଇ ଭନ୍ଦ ଖଣ୍ଡେ ନାହାନ୍ତି। ଯେଉଁ ସ୍କୁଲକୁ ଯିବେ ସେଇଠି ଆପଣମାନଙ୍କର ପ୍ରଧାନ ଶିକ୍ଷକଟେ କେଉଁଠି ହେଲେ ନାହାନ୍ତି। ଏଇଠି କେବଳ ଲୁଟ୍ କର ମୌଜ କର ଚାଲିଛି, ମଦ ମାଂସ ଲୋକମାନଙ୍କୁ ଖୁଆଇ ଏଇଠି ଗୋଟେ ନିଜର ଅହଂକାର, ନିଜର ଗର୍ବ ଏଇ କଥା ସେମାନେ ଏ କଥା ସେ କରାଇଛନ୍ତି। ସେ ଦୃଷ୍ଟିରୁ ମୁଁ ମନା କରିଥିଲି ଯେ ତାଙ୍କୁ ଟିକେଟ୍ ପରିବର୍ତ୍ତନ କରନ୍ତୁ, ଯଦିଓ ୱାରେଷ୍ଟ କେସ୍ରେ ମୋର କିଛି ଭୁଲ ଭଟକା ଅଛି ବୋଲି ଯଦି ଭାବୁଛନ୍ତି ମୋତେ ଟିକେଟ୍ ଦେଇନପାରନ୍ତି, କିନ୍ତୁ ଏଇଠି ଶ୍ରୀକାନ୍ତ ସାହୁକୁ ଟିକେଟ୍ ଦିଅନ୍ତୁନି। ଏ କଥା ସମସ୍ତ ମନ୍ତ୍ରିମଣ୍ଡଳରେ କହିଛି, ଏ କଥା ତାଙ୍କର ଯେଉଁମାନେ ନିକଟତମ ଅଫିସରମାନେ ଅଛନ୍ତି ଯେଉଁମାନେ ବୁଝୁଛନ୍ତି ଏ କଥା ସେମାନଙ୍କୁ କହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 3 ଥର ମୁଁ କହିଛି, କିନ୍ତୁ ସେ ଗର୍ବୀ ଅହଙ୍କାରୀକୁ କ'ଣ ତାଙ୍କର ହିସାବ ଥିଲା ଯେ ମୁଁ ଶୁଣିଥିଲି ସେ କହିଲେ ଯେ ମୁଁ ପଇସା ଦେଲି ଟିକେଟ୍ ଆଣିଲି ମୋର କିଏ କିଛି କରିବାର ନାହିଁ, ପଇସା ଦେଇକରି ହାତ ଦେଇକରି କେମିତି କ'ଣ କରିକି ଟିକେଟ୍ ସେ ଆଣିଛନ୍ତି। ଲଢ଼େଇ କରିବେ, ସାମ୍ନା କରିବେ, 18 ତାରିଖ ରିଜଲ୍ଟ ବାହାରିଲେ ଜଣାପଡ଼ିବ ଯେ ଗଡ଼ ରହୁଛି କି ଗଡ଼ ଭାଙ୍ଗୁଛି। ଆପଣ ସ୍ୱାସ୍ଥ୍ୟଗତ କାରଣରୁ ଫିଟ୍ ନଥିବା ଯୋଗୁଁ ଆପଣଙ୍କୁ ନବୀନ ବାବୁ ଟିକେଟ୍ ଦେଲେନି, ଏବେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟଗତ
ଏବଂ ନବୀନ ବାବୁ ନିଜେ କେତେ ଫିଟ୍ ଅଛନ୍ତି ତାକୁ ନେଇ ଗୋଟେ ଭିଡ଼ିଓ ମଧ୍ୟ ନବୀନ ପଟ୍ଟନାୟକ ଜାରି କରିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଫିଟ୍ ଅଛି। ଆପଣ କ'ଣ ଅନୁଭବ କରୁଛନ୍ତି ଯେହେତୁ ନବୀନ ପଟ୍ଟନାୟକ ସହିତ ଏତେ ଦିନର ସମ୍ପର୍କ, ନବୀନ ଏବେ କେତେ ଫିଟ୍ ଅଛନ୍ତି? ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଆମର ସ୍ୱାସ୍ଥ୍ୟ କଥା କିନ୍ତୁ ଦେଖୁଛନ୍ତି। ଆମେ ପ୍ରତିଦିନ ମଣିଗୁଆକୁ 5 କିଲୋମିଟର ହେଉଛୁ, ସେ 5 ପହଣ୍ଡ ଚାଲିପାରୁନାହାନ୍ତି, କିନ୍ତୁ ତାଙ୍କୁ ସେଇଟା ଲାଗୁ ହେବନି ଯେହେତୁ ସେମାନେ ବଡ଼ ଲୋକ। ଆଉ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ପୁଅ ଆଉ ବିଜୁ ଜନତା ଦଳର ସଭାପତି, କିନ୍ତୁ ଆମକୁ ସେଟା ଲାଗୁ ହେଇଯିବ। ନିରଞ୍ଜନ, ଆପଣ ଭାରତୀୟ ଜନତା ପାର୍ଟିରେ ଏବେ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନୀତି ନିୟମ ସମ୍ବିଧାନ ବିଷୟରେ ଆପଣ ବୋଧହୁଏ ଭଲ ଭାବେ ବର୍ତ୍ତମାନ ସୁଦ୍ଧା ଜାଣିନଥିବେ, କିନ୍ତୁ ନିର୍ବାଚନ ସମୟ ଆପଣ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି, ଏଠିକାର ଯେଉଁ ସ୍ଥାନୀୟ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଆପଣ ବିରୋଧ କରୁଛନ୍ତି, ଯେନ ତେନ ପ୍ରକାରରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଆପଣ ଗୋଟେ ପ୍ରକାରର ରାଜନୈତିକ ଗୋଟି ଚଳାଉଛନ୍ତି। ଏ ରାଜନୈତିକ ଗୋଟି କେତେ ଦୂର ଚଳାଇବାରେ ଆପଣ ସଫଳ ହେବେ ତାହା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତା ସହିତ ମୋର ପ୍ରଶ୍ନ ଏକଦମ ସିଧାସଳଖ ରହିବ ଯେ ଭାରତୀୟ ଜନତା ପାର୍ଟିର ସିଷ୍ଟମ ଭିତରେ ଆପଣ ଖାପ ଖୁଇ ଚଳିପାରିବେ ତ? ପିଲାରୁ ରାଜନୀତି କରୁଥିବା ଲୋକ ଯେଉଁଠି ଯେତେବେଳେ ଯେଉଁ ଦଳରେ ଯେଉଁଠି ପହଞ୍ଚିବ ସେ ଗୋଟିଏ ଚାଷ କରିବ। ଯଦି ତା ସାଙ୍ଗରେ ଲୋକ ଅଛନ୍ତି, ଯଦି ତା ସାଙ୍ଗରେ ଜନସାଧାରଣ ଅଛନ୍ତି, ଯେକୌଣସି ଦଳକୁ ଯାଇକରି ସେ ଜିତେଇ ପାରିବ, ଜିତିପାରିବ ଏବଂ ମୁକାବିଲା କରିପାରିବ। ମୋ ସାଙ୍ଗରେ ଲୋକ ପୁରରୁ ସହରାଞ୍ଚଳ ପର୍ଯ୍ୟନ୍ତ, ପଲ୍ଲୀରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକ ମୋ ସାଙ୍ଗରେ ଅଛନ୍ତି, ମୁଁ ଲୋକଙ୍କ ସାଙ୍ଗରେ ଅଛି। ସେଇଥିପାଇଁ ମୋତେ କେଉଁଠିକି ଯେଉଁ ଦଳକୁ ଗଲେ ମୋତେ କିଛି ଫରକ ପଡ଼ିବନି, ମୁଁ ନିଶ୍ଚିତ ଭାବେ ଜିତିବି। କେଉଁ ଆଧାରରେ କ'ଣ ପ୍ରସଙ୍ଗ ରହିବ ଯେଉଁ ପ୍ରସଙ୍ଗ ଆଧାରରେ ଆପଣ ନବୀନ ପଟ୍ଟନାୟକଙ୍କୁ କାଟିବେ, ନବୀନ ପଟ୍ଟନାୟକଙ୍କ ସିଷ୍ଟମକୁ ବିଦ୍ରୋହ କରିବେ, ବିରୋଧ କରିବେ, ଯାହା ଯେଉଁ କଥାକୁ ସାଧାରଣ ଲୋକ ବିଶ୍ୱାସକୁ ନେବେ ଯେ ନିରଞ୍ଜନ ପ୍ରଧାନ ଠିକ୍ କଥା କହୁଛନ୍ତି, 19 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ଏ କାମ କରିନାହାନ୍ତି, ଆମେ ନବୀନ ପଟ୍ଟନାୟକଙ୍କ ସମର୍ଥିତ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେବୁ ନାହିଁ, ଏଭଳି କିଛି ପ୍ରସଙ୍ଗ ଆପଣଙ୍କ ପାଖରେ ଅଛି? ତାର ଏଇଠି ସ୍ଥାନୀୟ ବିଧାୟକ ବିରୁଦ୍ଧରେ ବହୁତ ଜନସାଧାରଣ ଅସନ୍ତୁଷ୍ଟ ହୋଇକି ଅଛନ୍ତି। 5 ବର୍ଷ ଭିତରେ, ମାତ୍ର 5 ବର୍ଷ ଭିତରେ ଏ ବିଧାୟକ ଯାହା ବ୍ୟବହାର କରିଛନ୍ତି, ତାଙ୍କର ଯେଉଁ ଢଙ୍ଗ, ତାଙ୍କର ଯେଉଁ ଚାଲିଚଳନ, ତାଙ୍କର ଯେଉଁ ଭାଷା, ସେଇଥିରେ ଲୋକ ଅତିଷ୍ଠ ହୋଇକି ଅଛନ୍ତି। ସେଇଥିପାଇଁ ଆମକୁ କୌଣସି ମହଙ୍ଗା ପଡ଼ିବନି ତାକୁ ହରାଇବା ପାଇଁ। ଏବଂ ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ମୁଦ୍ଦା, ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ, ଯିଏ ଆପଣମାନଙ୍କର ଭାରତର ପ୍ରଧାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯେଉଁ ଭାଷା, ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ, ତାଙ୍କର ଶୈଳୀ ଏବଂ ଯେଉଁ ଭାରତବର୍ଷକୁ କିଭଳି ଭାବେ ଢଙ୍କରେ ସେମାନେ ସେ ନେଉଛନ୍ତି, ଏ କଥା ପୁରପଲ୍ଲୀରୁ କିଏ ନ ଜାଣିକିରି ନାହିଁ। ଟିଭି ମିଡ଼ିଆ ସମସ୍ତଙ୍କ ପାଖରେ ଅଛି, ମୋବାଇଲ ସମସ୍ତଙ୍କ ପାଖରେ, ସମସ୍ତେ ଜାଣୁଛନ୍ତି ଯେ ପ୍ରଧାନମନ୍ତ୍ରୀ କିଭଳି ଭାବେ ଢାଞ୍ଚାରେ ଆଜି ଭାରତକୁ ଶାସନ କରୁଛନ୍ତି ଏବଂ ଶାସନ ଖାଲି ତ ନାହିଁ, ବିକାଶ କରୁଛନ୍ତି, ସେ କଥା ଜାଣିଛନ୍ତି। ସେଇଥିପାଇଁ ଲୋକ ସ୍ୱତଃପ୍ରବୃତ ଭାବେ ଆମ ସହିତ ଛାଞ୍ଚ ହେଇ ଆସିକି ମିଶୁଛନ୍ତି। ଏବେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଇଠି ବିଜୟ ହେବା ନିଶ୍ଚିତ। ଆପଣ ହେଉଛନ୍ତି କିଙ୍ଗ ମେକର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯଦି ବିଜୟ ହାସଲ କରିବେ ତା ପଛରେ ଆପଣଙ୍କର ଗୋଟେ ବଡ଼ ହାତ ରହିବ। ଅମିତ ଶାହ ଆସୁଛନ୍ତି, ଏଭଳି କ'ଣ ମନ୍ତ୍ର ଦେବେ ଯେଉଁ ମନ୍ତ୍ର ଆଧାରରେ ସାଧାରଣ ଲୋକ ବିଜେପି ଆଡ଼କୁ ଆକର୍ଷିତ ହେବେ? ଆପଣଙ୍କର ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିବେ, ସିଏ ଯେଉଁ କଳ କୌଶଳ ଆମକୁ ଗୁରୁମନ୍ତ୍ର ଦେବେ ସିଏ ନିଶ୍ଚିତ ଭାବେ ସେଇ ବାଟରେ ଆମେ ଯିବୁ ଏବଂ ବିଜୟ ବି ହେଉ। କିଛି ଦିନ ପୂର୍ବରୁ ଆପଣମାନେ, ଆପଣଙ୍କ ଭଳିଆ ନେତାମାନେ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ନବୀନ ପଟ୍ଟନାୟକ କେବଳ ହାତ ହଲାଇଦେଲେ ଭୋଟ ଅଛି, ଆଜି ସ୍ଥିତି ସେୟା ରହିଛି ନବୀନ ପଟ୍ଟନାୟକଙ୍କର? ସେ ସ୍ଥିତି ଆଜି ନାହିଁ। ଦିନ ଥିଲା ଯେ ନବୀନ ବାବୁ ଯୁଆଡ଼େ ହାତ ହଲାଇଦେଲେ ଭୋଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପଞ୍ଚବାର୍ଷିକ ଯୋଜନାରେ ଏ 19-24 ଇଏ ସେ ହାତ ହଲା ଭୋଟ ଆଉ ବିଜେଡ଼ିର ନାହିଁ। ଏଇଠି ବର୍ତ୍ତମାନ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ହାତ ହଲାଇବ ଏବଂ ସିଏ ଭୋଟ ପାଇବ। ପରିବର୍ତ୍ତନ ହାୱା ତ ଆପଣମାନେ ଦେଖୁଥିବେ ଶୁଣୁଥିବେ, ଆପଣଙ୍କଠୁ ଅଧିକ ଆମେ କିଛି ଜାଣିବୁନୁ, କାହିଁକିନା ଆପଣମାନେ ସମସ୍ତ ପାଖରେ ପହଞ୍ଚୁଛନ୍ତି, ସମସ୍ତ ଜାଗାରେ ପହଞ୍ଚୁଛନ୍ତି, ପୁରପଲ୍ଲୀର ଲୋକମାନଙ୍କ ସହିତ ମିଶୁଛନ୍ତି। ମୋଠୁ ଆପଣମାନେ ଅଧିକ ଜାଣିଥିବେ ଯେ ହାୱା କେମିତି ଅଛି, ଲୋକଙ୍କର ସମର୍ଥନ କେମିତି ଅଛି, କାହା ପ୍ରତି ଅଛି।
ନିଶ୍ଚିତ ଭାବେ ଗୋକୁଳାନନ୍ଦ ବାବୁ ଭାଗ୍ୟବାନ ମାନେ ନିଶ୍ଚିତ ଭାବେ କରୁଥିବେ ଯେ 147 ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପିର ରାଷ୍ଟ୍ରୀୟ ସଭାପତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି ଏବଂ ତାଙ୍କ ପ୍ରଚାର କରିବା ପାଇଁ ଏଭଳି ସମୟରେ ଅମିତ ଶାହଙ୍କ ପ୍ରଚାର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ନବୀନ ପଟ୍ଟନାୟକ ଏଠିକି ଆସି ପ୍ରଚାର କରନ୍ତି କାହାର ଜୋର ଅଧିକ ଧରିବ? ନବୀନ ବାବୁ ମୋର 10 ବର୍ଷ କାଳ ଭିତରେ 9 ଥର ଆସିଛନ୍ତି, ଏ ପଞ୍ଚବାର୍ଷିକ ଯୋଜନା ଭିତରେ ମାତ୍ର ଥରେ ଆସିଛନ୍ତି, ଥରେ କିମ୍ବା 2 ଥର, ମୋର 10 ବର୍ଷ ଭିତରେ ସେ 9 ଥର ଆସିଛନ୍ତି। ମୁଁ ଜାଣିଛି ତାଙ୍କର କଳ କୌଶଳ, ତାଙ୍କର ବିଷୟରେ ମୁଁ ଆଉ ବିଶେଷ ଆଲୋଚନା କରିବା ପାଇଁ ମୁଁ ଇଚ୍ଛା କରୁନି, ଯେହେତୁ ମୁଁ 10 ବର୍ଷ ବିଧାୟକ ଥିଲି। ଏଇଠି ଶ୍ରୀକାନ୍ତ ସାହୁକୁ ହରେଇକରି ଗୋକୁଳାନନ୍ଦ ମଲ୍ଲିକକୁ ଆମେ ଜିତିବୁ, ଜିତିବା ପାଇଁ ଯାହାର କଳ କୌଶଳ ଯାହା ଆବଶ୍ୟକତା ଆମେ କରୁ। ଇଏ ତ ରାଜନୀତି ଗୋଟି ଚାଳନା କଥା। ମୋର ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଆପଣ 10 ବର୍ଷର ବିଧାୟକ, ଶ୍ରୀକାନ୍ତ ସାହୁ ମଧ୍ୟ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ, ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ। ମୋର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇଏ ସମଗ୍ର ରାଜ୍ୟବାସୀଙ୍କର ପ୍ରସଙ୍ଗ, ଯେ ଆପଣମାନଙ୍କୁ ସାଧାରଣ ଜନତା ଭୋଟ ଦେଇ ବିଧାନସଭାକୁ ପଠାଉଛନ୍ତି, ଯେ ବିଧାନସଭାର ପବିତ୍ର ଗୃହ ଭିତରେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଉପସ୍ଥାପିତ କରିବେ, ଯେଉଁ ଆଧାରରେ ସମସ୍ୟାର ସମାଧାନ ହେବ। ଆପଣ ସିଧା ଜଣେ ଯେହେତୁ ବିଧାୟକ, 10 ବର୍ଷର ବିଧାୟକ, ଆପଣ ଅନେକ ପ୍ରଶ୍ନ ଉଠାଇଥିବେ ବାଚସ୍ପତିଙ୍କ ସମ୍ମୁଖରେ ପବିତ୍ର ଗୃହରେ। ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ବିଜୁ ଜନତା ପୂର୍ବରୁ ବିଜୁ ଜନତା ଦଳର ଆପଣଙ୍କର ବିଧାୟକ ଶ୍ରୀକାନ୍ତ ବାବୁ କେତୋଟି ଏଭଳି ପ୍ରଶ୍ନ ଉଠାଇଛନ୍ତି ଯେଉଁ ପ୍ରଶ୍ନ ଆଧାରରେ ପୋଲସରା ଅଞ୍ଚଳର ସମସ୍ୟାର ସମାଧାନ ହୋଇଛି? ପୋଲସରା ଅଞ୍ଚଳର ନିଜସ୍ୱ ଉଦ୍ୟମରେ ସେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ମୁଁ ଯଦି ଜାଣିବାରେ ହାତୀଗୋଠୁ ବାଲିପଦ୍ର ରୋଡ଼ ତାଙ୍କର ଟିକେ କିଛି ଉଦ୍ୟମ ଥିଲା, ତା ବ୍ୟତୀତ ଆଉ 36ଟା ରୋଡ଼ ବର୍ତ୍ତମାନ କାମ ଚାଲିଛି। ସେ କାମ 2013 ଯେଉଁ ଫାଇଲିଂ ହେଲା, ସେ ଫାଇଲିଂ ବେଳେ ମୁଁ MLA ଥିଲି, ସେତେବେଳେ ମୁଁ ସେତିକି ଆପ୍ରୁଭ୍ କରାଇ ଦେଇଥିଲି। ଏବଂ ସ୍ୱର୍ଗତ ଯିଏ MP ଥିଲେ ଲଡ଼ୁ ସ୍ୱାଇଁ, ସେ ସେତିକି ଦିଲ୍ଲୀରୁ ବସି ସେ ରୋଡ଼ଟିକୁ ଆପ୍ରୁଭ୍ କରିକି ଦେବାରୁ ଆଜି ରାସ୍ତାଘାଟ ଟିକେ ହେଇଛି। ତାଙ୍କର ଉଦ୍ୟମ କିଛି ନାହିଁ, ତାଙ୍କର ନିଜସ୍ୱ ଉଦ୍ୟମରେ କୌଣସି ରାସ୍ତାଘାଟ କିମ୍ବା ବିକାଶ କାର୍ଯ୍ୟ ହେଉଛି। ଗୋଟିଏ ପାଣି ଟାଙ୍କି କରିପାରୁନାହାନ୍ତି, ଗୋଟିଏ ଗାଁର ପିଇବା ପାଣି ସମସ୍ୟା କରିପାରୁନାହାନ୍ତି, ଏବଂ ଗମନାଗମନ ପାଇଁ ରାସ୍ତା ଟିକେ ସେ ତାଙ୍କର କରିପାରୁନାହାନ୍ତି। ଯେଉଁ ଆମର ସଂକଳ୍ପ ଥିଲା ଯେଉଁଠି ପୁରପଲ୍ଲୀରେ ଆଦିବାସୀ ହରିଜନ ଅଞ୍ଚଳକୁ ଯିବା ପାଇଁ ଏବଂ ଗାଁଠୁ ଗାଁ ଯିବା ପାଇଁ ଯେଉଁ ସେତୁର ଆବଶ୍ୟକତା ଥିଲା, ସେତିକି ମୋର ଯେଉଁ ସଂକଳ୍ପ ଥିଲା ସେତିକି ମୁଁ କରିପାରିନଥିଲି, ସେତିକି ମଧ୍ୟ ଅଧୁରା ହୋଇଗଲା, ରହିପାରିଲାନି ଏବଂ ହେଇ ବି ପାରିବନି। ଯଦି ଲୋକଳ ଆମର ଗୋକୁଳ ମଲ୍ଲିକ ଯିବେ ତାହେଲେ ସେତିକି କାମ ନିଶ୍ଚିତ ଭାବେ ହେବ, ଆମେ ସେ ପ୍ରତିଶ୍ରୁତି ବି ଲୋକଙ୍କୁ ଦେଇଛୁ। ନବୀନ ବାବୁ ଜାଣିବା ପାଇଁ ଇଚ୍ଛା କରନ୍ତିନି, କାହିଁକି ନା ତାଙ୍କର ଯେଉଁ ପ୍ରଚ୍ଛନ୍ନ ପଟରେ ଲୋକ ଅଛନ୍ତି, ଅଫିସର କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ହାତ ଗଣତି କିଛି ଲୋକ, ସେମାନେ ସବୁ କରନ୍ତି ଇଏ ହୁଁ ମାରନ୍ତି, ସେ ଜାଣିବା ପାଇଁ ଇଚ୍ଛା କରନ୍ତିନି କାହାକୁ ପଦେ ଭଲକରି ବସିକରି କଥାବାର୍ତ୍ତା ହେବାର। ମୁଁ 10 ବର୍ଷ ଭିତରେ ମୁଁ ଜାଣିନି ଯେ ମୋ ସାଙ୍ଗରେ ଅଧଘଣ୍ଟା କି 15 ମିନିଟ୍ କି 10 ମିନିଟ୍ 5 ମିନିଟ୍ କଥାବାର୍ତ୍ତା ହେବାର। ଆମେ ନମସ୍କାରକୁ ମୁଣ୍ଡିଆ ମାରିବୁ, କାମ ସରିଲା ଆମେ ଆସିବୁ, ସେ ଜାଣନ୍ତି କି ନ ଜାଣନ୍ତି ସିଏ ହିଁ ଜାଣିବେ। ଆମେ ଅନୁଭବ କରୁଥିଲୁ ଯେ ଆମକୁ ଜାଣୁଛନ୍ତି, ଆମ ଅନୁଭବ କରୁଛୁ ଯେ ଆମ ନାଁ ଜାଣିଛନ୍ତି, ଆମେ ଅନୁଭବ କରୁଛୁ ଯେ ସେ ଆମକୁ ଭଲ ଭାବେ ଠିକ୍ସେ ଭାବେ ଜାଣିଛନ୍ତି, କିନ୍ତୁ କେତେ ଦୂର ଜାଣିଛନ୍ତି ସିଏ ହିଁ ଜାଣିଥିବେ। ଦିନେଶ ବାବୁ, ମୋ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଶାସକ ଦଳର ଜଣେ ବିଧାୟକ କିଛି ଦିନ ପୂର୍ବରୁ ତାଙ୍କର ପୁରା କିଭଳି ଭାବେ ଟିକେଟ୍ ଚୟନ ହୁଏ ତା ଉପରେ ସେ ତାଙ୍କର ମନ୍ତବ୍ୟ ରଖିଥିଲେ। ସେ ସିଧାସଳଖ କହିଥିଲେ ଯେ କଲେକ୍ଟର, BDO, ତହସିଲଦାର ଏମାନେ ରିପୋର୍ଟ ଦିଅନ୍ତି, ଏମାନେ ବିଜୁ ଜନତା ଦଳ ପାଇଁ କାମ କରନ୍ତି, କେବଳ ସେତିକି ନୁହେଁ ଗୁଇନ୍ଦା ବିଭାଗ ମଧ୍ୟ ବିଜୁ ଜନତା ଦଳ ପାଇଁ କାମ କରେ। ଏସବୁ ରିପୋର୍ଟ ନବୀନ ବାବୁଙ୍କ ପାଖରେ ପହଞ୍ଚିଲା ପରେ ସେ ଆଧାରରେ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଏ ଏବଂ ତା ଭିତରେ ମଧ୍ୟ କ୍ରାଇଟେରିଆ ରହିଛି ଯେ ଯେଉଁ ପ୍ରାର୍ଥୀ ଅଧିକ ଧନୀ ସେ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ। ଆପଣ ଏହି କଥାରେ କେତେ ସମର୍ଥକ? ନାଇଁ, ଧନୀ ଲୋକଙ୍କୁ ଯେଉଁ ପାଖରେ ପଇସା ଅଛି, ଯାହା ପାଖରେ ଟଙ୍କା ଅଛି, ଯିଏ ପ୍ରଭାବଶାଳୀ ଲୋକ ସେ ଲୋକଙ୍କୁ ସିଏ ଟିକେଟ୍ ଦିଅନ୍ତି। ଗୁଇନ୍ଦା ବିଭାଗର ରିପୋର୍ଟ ଅନୁଯାୟୀ, ଆପଣମାନଙ୍କର ଇଣ୍ଟେଲିଜେନ୍ସର ରିପୋର୍ଟ ଅନୁଯାୟୀ ଯଦି ଟିକେଟ୍ ଦିଆହେଇଥାନ୍ତା ତାହେଲେ ବୋଧ ମୁଁ ଭାବୁଛି ଶ୍ରୀକାନ୍ତ ସାହୁ ଟିକେଟ୍ ପାଇପାରିନଥାନ୍ତେ। ସିଏ ନିଜେ ଶ୍ରୀକାନ୍ତ ସାହୁ କହୁଛନ୍ତି
ଯେ ମୁଁ ପଇସା ଦେଇଛି ଟିକେଟ ନେଇ ଆସିଛି। ପଇସା ଦେବା କଥା ସିଏ ଜାଣିଛନ୍ତି। ନବୀନ ପଟ୍ଟନାୟକ କଣ ପଇସା ନେଇକି ଟିକେଟ ଦିଅନ୍ତି? ପଇସା ଦେଇଛି ଟିକେଟ ଆଣିଛି ସିଏ କହୁଛନ୍ତି, କାହାକୁ ଦେଇଛନ୍ତି ତ ସେ କହିନାହାନ୍ତି। ମୁଁ ପଇସା ଦେଇକି ଟିକେଟ ଆଣିଛି, ଯେତେ ଲକ୍ଷ ଦରକାର ପଡିବ ମୁଁ ଦେଇଛି। ମୁଁ କୋଉଠି ସ୍ଥାନୀୟ ଗଞ୍ଜାମ ଜିଲ୍ଲାର କୋଉ ନେତୃସ୍ଥାନୀୟ ଲୋକଙ୍କୁ ଦେଇଛନ୍ତି କି ଆପଣମାନଙ୍କର କ୍ୟାପିଟାଲ ଭୁବନେଶ୍ୱରର କୌଣସି ବରିଷ୍ଠ ଲୋକଙ୍କୁ ଦେଇଛନ୍ତି ସିଏ ଜାଣିବ। ପଇସା ଦେଇଛି ମୁଁ ଟିକେଟ ଆଣିଛି ଏ କଥା କହିଛନ୍ତି, କାହାକୁ ଦେବା କଥା ସେ କହିନାହାନ୍ତି। ନିଶ୍ଚିତ ଭାବେ ମୁଁ ବି ଅନୁଭବ କରୁଛି ଯେ ଗୋଇନ୍ଦା ବିଭାଗର ଆଉ ଏଇଠି ଯେଉଁ ସ୍ୱତନ୍ତ୍ର କଲେକ୍ଟରଙ୍କର, ବିଡିଓଙ୍କର, ତହସିଲଦାରଙ୍କର ରିପୋର୍ଟ ଯଦି ଯାଇକରି ଯଦି ସେ ଟିକେଟ କେବେ ପାଇନଥିବେ, ସେ ନିଶ୍ଚିତ ଭାବେ କିଛି ଗୋଟେ ହାତ ହେଇକରି ଟିକେଟ ଆଣିଛନ୍ତି। ଆପଣ ବିଶ୍ୱାସ କରୁଛନ୍ତି ଯେ ଯଦି ଆପଣ ଟଙ୍କା କିଛି ଦେଇଥାନ୍ତେ ତାହେଲେ ଆପଣଙ୍କୁ ବି ଟିକେଟ ମିଳିଥାନ୍ତା? ଆମ ପାଖରେ ଟଙ୍କା ନାହିଁ, ଆମେ ଦେଇପାରିବୁନୁ, ଆମେ ପାଇବ କେମିତି? ଯେତେବେଳେ ସେ ଟିକେଟ ପାଇଲେ ଆମେ ଜାଣିଲୁ ଯେ ଆମେ ପଇସା, ଆମ ପାଖରେ ପଇସା ନାହିଁ, ଆମେ ଦେଇପାରିଲୁନୁ। ଆମ ପାଖରେ ଲୋକ ଅଛନ୍ତି, ଜନ ଅଛନ୍ତି, ଧନ ନାହିଁ ଆମ ପାଖରେ, ସେଇଥିପାଇଁ ବୋଲି ଆମେ ଟିକେଟ ପାଇପାରିଲୁନୁ, ଏଇଟା ଆମେ ନିଷ୍ପତ୍ତି ନେଲୁ। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପ୍ରଧାନ ଥିଲେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ନେତା, ନବୀନ ବିଦ୍ରୋହୀ, ବିଜୁ ଜନତା ଦଳର ବିରୋଧୀ। ବର୍ତ୍ତମାନ ଗୋଟିଏ କଣ୍ଠ କରିଛନ୍ତି, ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଯିଏ ରହିଛନ୍ତି ତାଙ୍କୁ ସେ ହରେଇବେ। ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଗୋକୁଳାନନ୍ଦଙ୍କୁ ସେ ସମର୍ଥନ କରୁଛନ୍ତି ଏବଂ ତାଙ୍କ ସହିତ କର୍ମୀ ଅଛନ୍ତି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, ଏନ୍ଏନ୍ଏସ୍ ଓଡ଼ିଆ।